ଏଇଟା ହେଲା ଆନ୍ଧ୍ରା ଓଡ଼ିଶା ବର୍ଡର। ତ ଆମେ ଏବେ ଓଡ଼ିଶା ପଟେ ଅଛୁ, ଏଇ ଯେଉଁ ଗେଟ୍ ଦେଖୁଛନ୍ତି ଏଇ ଗେଟ୍ ଟପିଲେ ଆମେ ଆନ୍ଧ୍ରାରେ ପ୍ରବେଶ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ସାଲୁର 12 କିଲୋମିଟର ଏଠୁ। ଏଇ ଘାଟିଟାକୁ ବି ସାଲୁର ଘାଟି କୁହାଯାଏ। ଏଠି ଦେଖନ୍ତୁ କେତେ ଲେଖା ହେଇଛି ୱେଲକମ୍ ଆନ୍ଧ୍ରପ୍ରଦେଶ। ତ ମୁଁ ବର୍ତ୍ତମାନ କୋରାପୁଟରୁ ଟୁୱାର୍ଡସ ଶ୍ରୀକାକୁଲମ ଯାଉଛି। ସେଠୁ ନ୍ୟାସନାଲ ହାଇୱେ 16କୁ ଟଚ୍ କଲେ ସେଠୁ ବ୍ରହ୍ମପୁର ଆଡ଼େ ଯିବି। ଆଉ ଏଠି ଜଙ୍ଗଲ ପରିବେଶ ବିଭାଗ ଓଡ଼ିଶାର ବୋର୍ଡ ମରାହେଇଛି। ଆଉ ଏଇ ବୋର୍ଡରେ, ଓଡ଼ିଶା ଟୁରିଜିମର ବୋର୍ଡରେ, କୋରାପୁଟ, ଜୟପୁର, ଦାମନଯୋଡ଼ି ଆଉ ଆମର କୋଲାବ ଡ୍ୟାମ୍, ଯାହା ଯେଉଁ ମାନେ ଆମର ପର୍ଯ୍ୟଟନସ୍ଥଳୀ କୋରାପୁଟ ଜିଲ୍ଲାରେ ଅଛି, ସେସବୁର କିଲୋମିଟର ଏଠି ଲେଖା ହେଇଛି। ଏଇ ଘାଟି ରାସ୍ତା ଆପଣମାନେ ବୋର୍ଡରେ ଦେଖିପାରୁଥିବେ NH 26ର ଅନ୍ତର୍ଭୁକ୍ତ। ଏଇ ବାଟରେ ଆଗକୁ ଯାଇ ଆମେ NH 16କୁ ଟଚ୍ କରିବା। ଏଠି ଲେଖା ହେଇଛି ବିଶ୍ରାମ ଗୃହ ଓଡ଼ିଶା ଆନ୍ଧ୍ର ସୀମା। ତ ମୁଁ ଯେମିତି ନ୍ୟାସନାଲ ହାଇୱେ କଥା କହୁଥିଲି, ଏଇଟା NH 26। ଆଉ ଏପଟେ ଯାଇକି ଆମେ ରାମଭଦ୍ରପୁରମ ଗୋଟେ ଛକ ଅଛି, ସେଇଟା ଟଚ୍ କଲା ପରେ ସେଠୁ ଡାହାଣ ପଟକୁ ଆମେ ଯିବା। ହେଲେ ସେଇଟା ରାଜମ ଇତ୍ୟାଦି ଦେଇ ଶ୍ରୀକାକୁଲମ ପାଖରେ ବାହାରିବା। ନ୍ୟାସନାଲ ହାଇୱେ 16କୁ ଟଚ୍ କରିବା। ଏଠି ମୋର ମୋଟରସାଇକେଲଟି ଥୁଆ ହେଇଛି, ଏଇ ଜାଗାଟା ଟିକେ ନିଛାଟିଆ ହେଇଛି, ଭାରି ଭୟ ବି ଟିକେ ଲାଗୁଛି ଯେହେତୁ ମୁଁ ଏକୁଟିଆ ଅଛି। ଆଉ ଏପଟେ ଆମେ ଆନ୍ଧ୍ରା ପଟକୁ ପଳେଇ ଆସିଲେ ୱେଲକମ୍ ଟୁ ଓଡ଼ିଶା ବୋଲି ଲେଖା ହେଇଛି। ତା ମାନେ ଗେଟ୍ ଟପିଲେ ଆମେ ସେପଟେ ଓଡ଼ିଶାକୁ ଯିବା। ଏଠୁ କୋରାପୁଟ, ଜୟପୁର, ବରଗଡ଼, ରାୟପୁର ଇତ୍ୟାଦିର ଦୂରତା କିଲୋମିଟରରେ ଲେଖା ହେଇଛି। ଆଉ ଏପଟେ ଆପଣ ଦେଖିପାରୁଥିବେ ପାହାଡ଼ ଆଉ ଏଇ ଯେଉଁ ଭ୍ୟାଲିର ସୁନ୍ଦର ଦୃଶ୍ୟ। ମୁଁ କୋରାପୁଟ ଠାରୁ ଏଇ ପାଖାପାଖି 50 କିଲୋମିଟର ଆସିସାରିଲିଣି। ଆଉ ଏ ରାସ୍ତା ବହୁତ କଠିନ ଥିଲା, ଘାଟି ରାସ୍ତା, ବହୁତ ସ୍ଲୋ ଆସିବାକୁ ପଡ଼ୁଛି। 40 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରୁ ବେଶୀ ଆସିପାରୁନଥିଲେ ପର୍ଯ୍ୟନ୍ତ। ଏଇ ଘାଟି ଟପିଲା ପରେ ଟିକେ ପ୍ଲେନ୍ ଏରିଆ ମିଳିବ, ସେଠି ଟିକେ ଅଧିକା ବେଗରେ ଯାଇ ହେବ ବୋଲି ମୋର ଆଶା। ଏବେ ଯିବା, ଆମର ରାଇଡ୍ ପୁଣି ଷ୍ଟାର୍ଟ କରିଦେବା ଟୁୱାର୍ଡସ ବ୍ରହ୍ମପୁର। ତ ଏଇ ଜାଗାରେ ମୁଁ ଟିକେ ଟିଫିନ୍ ଖାଇବାକୁ ଅଟକିଥିଲି। ଏଠି ଟିକେ ସାଉଥ ଇଣ୍ଡିଆନ୍ ଟିଫିନ୍ ଟେଷ୍ଟ ତ ବହୁତ ଭଲ। ତ ଏଇ ଭିଡ଼ିଓ ଯେଉଁ ମୁଁ ସୁଟ୍ କରୁଛି, ଏଠି ଗୋଟେ ଭଲ ପାହାଡ଼ଟି ଦେଖାଗଲା। ତ ଆମେ ଯେଉଁ ଆନ୍ଧ୍ରା କୋରାପୁଟ ରାଇଡ୍ ଗୋଟେ ମାରିଲୁ 1000 କିଲୋମିଟରରୁ ଅଧିକା, ସେ ଭିଡ଼ିଓ ଆ ପରେ ମୁଁ ଅପଲୋଡ଼ କରିବି। ଏଇଟା ତାର ଅଂଶ ବିଶେଷ, ଏଇ ଭିଡ଼ିଓ ବି ତା ଭିତରେ ରହିବ। ତ ଷ୍ଟେ ଟ୍ୟୁନ୍ ଫର୍ ଫ୍ୟୁଚର୍ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍। ଟେକ୍ କେୟାର୍, ଗୁଡ୍ ବାଏ।